এই কথাটা যদি করিবা এবং লোক গোটে বিজ্ঞান মনস্ক বি করাইবা এবং লোকে দেশ কথা জাতি কথা সমাজ কথা রাষ্ট্র কথা আম লোকটা সে কথা হচ্ছে যে দেখুন মানে গুଣ୍ଡୁଚି ବାବୁ ଆପଣ ସରପଞ୍ଚ ଥିଲେ ଆମ ଲୋକଟା ଭାଗବତ ପଢ଼ୁଛି ଠିକ୍ ଅଛି ଯାହା ନାହିଁ ମାନେ କ'ଣ ଜଗତେ ଋତୁ ନିତ୍ୟ ନା ନାହିଁ ବହୁତ ବହୁତ କଥା ଅଛି ଏ ବହୁତ ଭଲ ଭଲ କଥା ସେଥିରେ ଶିକ୍ଷଣୀୟ ଅଛି ଗୋଟେ ଗଣ୍ଡଗୋଳ ହେଲା ମାନେ ବିଜୟ ବାବୁଙ୍କର ଗୋଟେ ତାଙ୍କର ଗୋଟେ ଫ୍ୟାମିଲି କେସ୍ ଜୁଟିଲା ଇଆଡ଼ୁ କ'ଣ ନେବେ ସେ କୁଆଡ଼େ ଯିବେ ଭାଗବତ ପାଖକୁ ଯିବେ ମନ୍ଦିରକୁ ଆସିବେ ନା କୋର୍ଟ କଚେରୀକୁ ଯିବେ କୁହନ୍ତୁ କୋର୍ଟ କଚେରୀକି ଯିବେ ଦେହ ଖରାପ ହେଇଗଲା କୁଆଡ଼େ ଯିବେ ଆପଣ ଡାକ୍ତରଖାନା ଯିବେ ଠିକ୍ ନା ନାହିଁ ଦେହ ଖରାପ ହେଲେ ଡାକ୍ତରଖାନା ଯିବେ କୌଣସି ମାନେ ବାଦ ବିସମ୍ବାଦ ଘଟିଲା ମୁଁ ଯଦି ଭୁଲ କହିବି ଆପଣମାନେ କହୁଥିବେ ନାଇଁ ଗାଁ ବାବା ଠିକ୍ ହେଉନି ଯଦି ବାଦ ବିସମ୍ବାଦ ଘଟିବ କୋର୍ଟ କଚେରୀ ଥାନାକୁ ଯିବାକୁ ପଡ଼ିବ ହଁ ନା ନାହିଁ ଏବଂ ବିଧାନସଭା ଏବଂ ପାର୍ଲାମେଣ୍ଟ ସଂସଦରେ ଯାହା ଚାଲିଛି ଆଇନର କଥା ଚାଲିଛି ନା ନାହିଁ ନିଶ୍ଚିତ ଚାଲିଛି ତେଣୁ ମୋର କହିବା କଥା ଆମ ଲୋକଟା ଆଧ୍ୟାତ୍ମିକ କଥା ବି ଜାଣୁ ଭାଗବତ କଥା ବି ଜାଣନ୍ତୁ ଗୀତା କଥା ବି ଜାଣନ୍ତୁ ମୁଁ ଠିକ୍ କହୁଛି ନା ମୋତେ ଅନୁଭବ କରେ ତା ସହିତ ସେ ବିଧାନ ବି କିଛି ଜାଣିବ ଆମେ ବସିଲେ ଆଇନର ସଚେତନତା ବି ତା ଭିତରେ ହେବ ଯେ ସେ ଆଇନ ସଚେତନତା ହେବ ଏବଂ ଏ ଯେଉଁ ଖାଲି ବିଜୟ ବାବୁଙ୍କ ଘଟଣା ଏଠି ନୂଆ କଥା ନୁହେଁ ତାଙ୍କ ଝିଅରେ ଘଟଣା ଘଟିନି ଏଠି ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଆପଣଙ୍କର ସବୁଠି ହଁ ନା ନାହିଁ କହନ୍ତି ଟିକେ କୋଉଠି ବାଲାନ୍ସରେ ଚାଲିଛି ବୋଲି ଚାଲିଛି ଆମ ଘରରେ ନିଆଁ ଜଳୁଛି ମୁଁ ଗାଁ ଛକରେ ଯାଇକି ଆପଣଙ୍କର ସାଲେପୁର ଛକକୁ ଯାଇକି ପାଗା ଛକକୁ ଯାଇକି ମୋ ନିଜ ଘରରେ ନିଆଁ ଲଗାର କଥା ନ କହି ମୁଁ ଗୁଣ୍ଡୁଚି ବାବୁର କଥା କହୁଛି ଆଉ ମୁଁ ତ ଏଇ ପାଖରେ ଆପଣମାନଙ୍କ ପାଖରେ ରହୁଛି କହିଲି ଯେ ଘର କରୁଛି କରିଛି ଏଠି ଦୁଇଟା ଛୋଟ ରୁମ୍ କରିଛି ମୁଁ ବାଲେଶ୍ୱରରେ ଆଶ୍ରମ କରିଛି 1.5 ଏକର 2 ଏକର ଜାଗା ଆମ ବିଚାରରେ ଆମ ବିଚାର ହେଉଛି ଯେ ଆମେ ବୃଦ୍ଧାଶ୍ରମ କରିବା ନାହିଁ କାହିଁକି ବୃଦ୍ଧାଶ୍ରମ କରିବା ମାନେ ଯିଏ ମାଡ଼ ଖାଇବ ସେ ବୃଦ୍ଧାଶ୍ରମ ପଳେଇବ ନାଇଁ ମୋତେ କହୁନ୍ତୁ ଆଜ୍ଞା ଗାଁରେ ଯିଏ ପୁଅ ମାନେ ଯାହାକୁ ପିଟି ବାପା ମାଆକୁ ପିଟିଲେ ବୃଦ୍ଧାଶ୍ରମ ପଳେଇବେ ଶହ ବୃଦ୍ଧାଶ୍ରମ ହେଇଯିବ ଆମକୁ ବି ଆମ ବୋହୂମାନେ କ'ଣ କହିବେ ବାବା ବୃଦ୍ଧାଶ୍ରମ ପାଖରେ ହେଇଛି ପଳାଅ ଆଉ କାହିଁ ଏଠି ଗଣ୍ଡଗୋଳ କରିବ ଥାନା କୋର୍ଟ କଚେରୀ ଯଦି ବଢ଼ିଯିବ ଥାନା ବହୁତ ବଢ଼ିଯିବ କ'ଣ ଦେଶରେ ଶାନ୍ତି ଆସିଯିବ ନା ଜେଲଖାନା କରିଦେଲେ ଚୋର ସଂଖ୍ୟା କମିଯିବ ତେଣୁ ଆମେ ଗୋଶାଳା କରିଦେବା ବହୁତ ଗୋଶାଳା ହେଇଯିବ ଶହ ଗୋଶାଳା ହେଇଯାଉଛି ତାମାନେ ଗୋରୁ ଯେତେ ପଡ଼ିବ ସେ ନେଇଯିବା କେମିତି ଗୋଶାଳା ଗୋରୁକୁ ରୋଗ ହେବ କମ୍ ହଁ ନା ନାହିଁ କେମିତି ଦୁର୍ନୀତି କମ୍ ହେବ ଘରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ବାପା ବି ଶାନ୍ତିରେ ରହିବ ସେ ଗୋଶାଳା ଏଠୁ ଯିବ କାହିଁକି ତେଣୁ ମୁଁ ସେଠି ଆପଣଙ୍କର ଆଶ୍ରମଟା କରିଛି ବୁଝିଲେ ନା ନାହିଁ ଆପଣମାନେ ଫୋନ୍ ନମ୍ବର ମୁଁ ନେଇଛି ମୁଁ ଆପଣଙ୍କୁ ଫୋନ୍ କରିଦେବି ସମସ୍ତଙ୍କୁ ବେଳେବେଳେ ଚାଲନ୍ତୁ 15 ଦିନ ଥରେ ବସିବା କାମ ତ ସବୁବେଳେ ଅଛି ଶ୍ମଶାନରୁ ଫେରି ଆସିଲେ ଯଦି କୋକେଇ ବନ୍ଧା ହେଇକି ଯାଇଥିବୁ ଯଦି ଫେରି ବି ଆସିବୁ ପୁଣି ଗୋରୁ ବାନ୍ଧିବାକୁ ପଡ଼ିବ ହଁ ନା ନାହିଁ ପୁଣି ପୁଅ କହିବ ଯାଇବା ବାବା ଟିକେ ଯାଇ ସେ ଇଏ କରିଗଲ ମୁଢ଼ି କିଣି ଆଣିଲ ସେ ଛକରୁ ଯାଇକି ଜୀବନ ଆମେ ଶୁଦ୍ଧ ପାଣି ନେବାକୁ ଚାହୁଁଛେ ଆମେ ସମାଜରୁ ଶୁଦ୍ଧ ପାଣି ନେବାକୁ ଚାହୁଁଛେ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପାଣିକୁ ଦୂଷିତ କରୁଛେ ଆଜ୍ଞା ହଁ ନା ନାହିଁ ଭଲ ପବନ ନେବାକୁ ଚାହୁଁଛେ ପବନକୁ କଳକାରଖାନା ବିଭିନ୍ନ ବସେଇକି ପବନକୁ ବି ଦୂଷିତ କରୁଛେ ତେଣୁ ଭଲ ନେବା ପାଇଁ ଚାହୁଁଛେ ଆମେ ଭଲ ସମାଜରୁ ଭଲ ନେବା ସମାଜକୁ ଭଲ ବି ଛାଡ଼ିବା ନା କ'ଣ ଭଲ ନେବା ଭଲ ଦେବା ତେଣୁ 5 ଜଣ ଲୋକ ହଉ ଆଜି 5 କାଲି 50 ହେବେ 500 ହେବେ ତେଣୁ ଏଇ ବାର୍ତ୍ତା ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛେ ପାଣିକୁ ଆମେ ଦୂଷିତ କରୁଛେ ପାଣି ଜଳ ଜୀବନ ନା ନାହିଁ ଜଳରେ ବିଷ ଛାଡ଼ୁଛେ ମାଛ ମାରିବା ପାଇଁ ମରିବା ପାଇଁ ହଁ ନା ନାହିଁ ମାଛ ଧରିବା ପାଇଁ ଅପରିଷ୍କାର କରୁଛେ ତେଣୁ ଏବଂ ଆମେ ଯଦି ଲାଗନ୍ତେ ଆମେ ଏଇ ଗାଁ ଗୁଡ଼ିକ ଇଏ ହୁଅନ୍ତା କ'ଣ ମାନେ ଦର୍ଶନୀୟ ସ୍ଥାନ ହୁଅନ୍ତା ଲୋକେ ସହରରେ ସୁଖ ପାଉନି ସହରରେ ଲୋକେ ଆନନ୍ଦ ପାଉନି ନା କ'ଣ ଏଇ ଗାଁ ଗୁଡ଼ିକ ଦର୍ଶନୀୟ ସ୍ଥାନ ହୁଅନ୍ତା ଏଇସବୁ ପରିଷ୍କାର ପରିଚ୍ଛନ୍ନ ଗାଁ ଲୋକଙ୍କୁ ଦାୟିତ୍ୱ ଦିଆ ହୁଅନ୍ତା ସବୁ ଗଛ ଲାଗନ୍ତା ବିଭିନ୍ନ ପ୍ରକାର ଇଏ ହୁଅନ୍ତା ଲୋକେ ବସନ୍ତେ ବାହାର ସହରର ଲୋକ ବି ଆସନ୍ତି ପଇସା ଆସନ୍ତି ଲୋକେ ଏଠି ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା କରୁଛି ସରକାର ହେଉଛି କଥା ଯେ ସରକାର ଆସୁଛନ୍ତି କରାହେଉଛି ହେଇପାରୁଛି ତେଣୁ ଏଇଟା ଆମେ ଏଇ କଥା ଆରମ୍ଭ କରି ଆସନ୍ତୁ ତଥାପି ଚେଷ୍ଟା ଚାଲିଛି ହଁ ଯୋଉଟା କହିଲେ ଏଇ ବାବଦରେ ବି ଆମେ ବହୁତ ସର୍ବେକ୍ଷଣ ପାଖରେ ସ୍ଥାପନ କରିଛୁ ନା ଆପଣମାନେ ଆସନ୍ତୁ ମୁଁ ତାର ବ୍ୟବସ୍ଥା ପ୍ରୋଜେକ୍ଟ କରିବି ଆମେ ଫଳ ଗାଁ କରିବା ଫଳ ଗାଁ ଫଳ ହଁ କିଏ
ଫଳ ଗାଁ କରିବା ସରକାରକୁ ଏଇ ଯେଉଁ ଅନାବାଦୀ ଜାଗା ଫାଗା ଜାଗା ଅଛି ସରକାରକୁ ଆମେ ଲେଖିବା ଯେ ଯୁବକମାନଙ୍କୁ ଦିଆଯାଉ ଯୁବକ ସଂଘକୁ ଦିଆଯାଉ କିଛି ସିନିୟର ଲୋକଙ୍କୁ ଦିଆଯାଉ ସେଠି ଫଳ ଚାଷ ହେବ ଫଳ ବର୍ତ୍ତମାନ ଦାମ କେତେ ଆସି ପହଞ୍ଚିଲା କୁହନ୍ତୁ ମାନେ 150-200 ଟଙ୍କା କମ୍ ଫଳ ପାଉଛେ କି ଆମ ପିଲା ଫଳ ଖାଇପାରୁଛି କୁହନ୍ତୁ ତେଣୁ ଏଇ ଯେଉଁ ଫଳ ଖାଇବୁନି ନ୍ୟୁଟ୍ରିସନ୍ ତାର କମି କମି ଯାଉଛି ରୋଗ ବଢ଼ିଛି ଟକ୍ସିନ୍ ବଢ଼ୁଛି ନା ନାଇଁ ଆମେ ସୁସ୍ଥ ରହିବାକୁ କିଏ ନ ଚାହେଁ ସମସ୍ତେ ଶରୀରଟା ମନ୍ଦିର ନା ନାଇଁ ଶରୀରଟା ମନ୍ଦିର ଏବଂ ଗୋଟେ ସୁସ୍ଥ ଜୀବନ କଲେ ସୁସ୍ଥ ଶରୀର ରହିଲେ ସୁସ୍ଥ ମନଟା ହେବ ତେଣୁ ଆମେ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ବସିବା ଗୋଟେ ଆଲୋଚନା କରିବା ଆଜି ଗୋଟେ ଅଚାନକ ଭାବେ ଆପାତତଃ ଗୁଣ୍ଡୁଚି ବାବୁ ମାନେ 15 ଦିନ ଥରେ ବସିବା ହଉ ଆଜ୍ଞା ଠିକ୍ ବସିବା ତାପରେ ଆସିବା ଏମିତି ବିଭିନ୍ନ କଥା କରିବା ନିଶ୍ଚିତ ହଉ ଆଜ୍ଞା ସବୁ କଳାକାର ନହେଲେ କେମିତି ଆସିବେ ତେଣୁ କଳା କେମିତି ବଞ୍ଚିବ ହଁ ନା ନାଇଁ ଆସିଯିବା